ଟୋକିଓ ଅଲମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ ନିକଟତର ହୋଇଛନ୍ତି ଭାରତର ଉଭୟ ମହିଳା ଓ ପୁରୁଷ ହକି ଟିମ୍। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଯୋଗ୍ୟତା ପର୍ଯ୍ୟାୟ ହକିରେ ଗତକାଲି ଭାରତୀୟ ମହିଳା ଟିମ୍ ଆମେରିକାକୁ ହରାଇଥିବା ବେଳେ ପୁରୁଷ ଟିମ୍ ରଷିଆକୁ ପରାସ୍ତ କରିଛି। ଆଜି ମହିଳା ଦଳର ମୁକାବିଲା ରଷିଆ ସହିତ ହେବାକୁ ଥିବାବେଳେ ପୁରୁଷ ବିଭାଗରେ ଭାରତ ଆମେରିକାକୁ ଭେଟିବ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଅଲମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟରେ ଭାରତର ଉଭୟ ପୁରୁଷ ଓ ମହିଳା ଦଳ ବିଜୟ ହାସଲ କରିଛନ୍ତି। ପ୍ରଥମ ମ୍ୟାଚ୍ ଭାରତୀୟ ମହିଳା ଦଳ ଓ ଆମେରିକା ମଧ୍ୟରେ ଖେଳାଯାଇଥିଲା। ଏଥିରେ ଭାରତ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିଲା। ଦଳ ପକ୍ଷରୁ ଓଡ଼ିଆ ତାରକା ଲିଲିମା ମିଞ୍ଚ ପ୍ରଥମ ଗୋଲ୍ ସ୍କୋର କରିଥିଲେ। ପ୍ରଥମ କ୍ୱାର୍ଟର ସୁଦ୍ଧା 1-0 ଗୋଲ୍ରେ ଆଗୁଆ ରହିଥିଲା ଘରୋଇ ଦଳ। 5-1 ଗୋଲ୍ରେ ଆମେରିକାକୁ ହରାଇ ସହଜ ବିଜୟ ହାସଲ କରିଥିଲା ଭାରତ। ଭାରତ ପକ୍ଷରୁ ଗୁରୁଜିତ କୌର 2 ଗୋଲ୍ ଦେଇଥିଲା ବେଳେ ଲିଲିମା ମିଞ୍ଚ, ଶର୍ମିଲା ଓ ନବନୀତ 1 ଗୋଲ୍ ସ୍କୋର କରିଥିଲେ। ଭାରତୀୟ ଦଳର ଅଧିନାୟିକା ରାଣୀ ରାମପାଲ ହୋଇଥିଲେ ପ୍ଲେୟାର ଅଫ୍ ଦି ମ୍ୟାଚ୍। ବହୁତ ଭଲ ଆମର ସ୍ଟ୍ରାଇକର ମାନେ ବହୁତ ଆଟାକିଂ କରିଥିଲେ, ତାଙ୍କ ଡିଫେନ୍ସିଂ ମଧ୍ୟ ବହୁତ ଭଲ ଥିଲା। ଆଉ ଫାଷ୍ଟ ଗୋଲ୍ ମୁଁ କଲି ବହୁତ ଖୁସି କି ମୋତେ ଯେ ବଲ୍ ଦେଲେ ସେ ବି ବହୁତ ଇଏ ଆଉ ବହୁତ ଖୁସି ଲାଗିଲା କି ମୁଁ ଯେଉଁ ଜାଗାରେ ଥିଲି ମୋତେ ଦେଖିକି ବଲ୍ ଦେଲେ। ଆଉ ଫାଷ୍ଟ ଗୋଲ୍ ହେଲା ପରେ ସେକେଣ୍ଡ ଥାର୍ଡ ହେଇକି ଭଲ ସ୍କୋର ହେଲା ତ ବହୁତ ଖୁସି। ଆଇ ଥିଙ୍କ ଦ୍ୟାଟ୍ ଇଫ୍ ୱି ହାଡ୍ ସ୍କୋର୍ଡ ସମ୍ ଅଫ୍ ଆୱର୍ କର୍ନର୍ସ ଇଟ୍ ୱୁଡ୍ ହାଭ୍ ବୀନ୍ ଅ ଲଟ୍ ଡିଫରେଣ୍ଟ ସ୍ଟୋରୀ। ୱି ହାଡ୍ ଅ ଲଟ୍ ଅଫ୍ ଅପର୍ଚୁନିଟିଜ୍ ଡିଡ୍ ସ୍କୋର ଦେମ୍ ଆଣ୍ଡ ୱି ଷ୍ଟିଲ୍ ହାଭ୍ 60 ମିନିଟ୍ସ୍ ଟୁ ପ୍ଲେ ଦ ଗେମ୍ସ୍ ନଟ୍ ଓଭର୍ ୟେଟ୍ ସୋ ୱି ଆର୍ ରେଡି ଟୁ ବ୍ରିଙ୍ଗ ଇଟ୍ ଟୁମରୋ। ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ପୁରୁଷ ଦଳ ରୁଷିଆକୁ ଭେଟିଥିଲା। ବିଶ୍ୱର 5ମ ମାନ୍ୟତାପ୍ରାପ୍ତ ଭାରତ ଏହି ମ୍ୟାଚ୍ ଖୁବ୍ ସହଜରେ ଜିତିବ ବୋଲି ଆଶା କରାଯାଉଥିଲେ ମଧ୍ୟ ଲଢୁଆ ଖେଳ ଖେଳିଥିଲା ରୁଷିଆ। ମନଦୀପ ସିଂଙ୍କ ଡବଲ ଗୋଲ୍ ବଳରେ ଭାରତ ରୁଷିଆକୁ 4-2 ଗୋଲ୍ରେ ହରାଇଥିଲା। मैं ये पहले बोलूँगा कि या हम जीते हैं, हमें खुशी है, बट या हमें बहुत चांस भी मिले थे बट हम क्रिएट नहीं कर पाए और पीसी भी बहुत मिले थे, बट या गुड थिंग कि हम ये मैच जीते हैं और नेक्स्ट मैच में हमारा यही रहेगा जितने चांस मिलेंगे वो क्रिएट करें। चांस मिलेगा मुझे खुशी रो कथा और मुझे चाहे कि जो प्लेयर आम इंजोर्ड है मुझे चाहे से शीघ्र रिकवरी करूँ। और आज मैच आम एत भल रही कहीं बेसिक टी आउ इम्प्रूव करने को पड़ो पुणे पेनाल्टी कर्नर आम भल ଥିଲା କିନ୍ତୁ ରଷିଆ ଟିମ୍ ମଧ୍ୟ ଭଲ ଡିଫେଣ୍ଡ କଲା ତ କାଲି ଆମେ ଟ୍ରାଏ କରିବୁ କି ଆଉ କେମିତି ତାକୁ ଇମ୍ପ୍ରୁଭ୍ କରିବୁ। ଅଲମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟର ପ୍ରଥମ ଦିନରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚିୟର କରିକି ଆୟା ହେ ଏନକରେଜ କରିକି ଆୟା ହେ ସୋ ଦାଟ ହୋପଫୁଲି ଇଣ୍ଡିଆ ୱିଲ୍ ରିଭାଇଭ୍ ଇଟ୍ସ ଲୋଷ୍ଟ ଗ୍ଲୋରି ଇନ୍ ଦ ହକି। ଆଇ ଏମ୍ ଭେରି ଇମ୍ପ୍ରେସ୍ ୱିଥ୍ ଦ ୱେ ଇନ୍ ୱିଚ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ has been supporting the sports. The Odisha government for last so many years had taken tremendous initiatives to encourage various sports disciplines. Aji bharatiya mahila dal russia bipakhare match khelibaku thila bele purusha dal america ra mukabila karibo। Bureau report news 18 odia।